ମାୟା ଓ ମମତା ସିରିଏଲରେ ଦେଖିବାକୁ ପାଇବେ ଆଦର୍ଶ ଅଫିସକୁ ଯାଉଥିବେ। ତାପରେ ପଲ୍ଲବୀ ପଛରୁ ଆଦର୍ଶ ବୋଲି ଡାକିବେ ଆଉ ତାଙ୍କ ପାଖକୁ ଯାଇ କହିବେ, ଆରେ ଲଞ୍ଚ ବକ୍ସ ତ ଧରିକି ଯାଅ। ଲଞ୍ଚ ବକ୍ସ ଆଦର୍ଶକୁ ଦେଉଥିବେ। ତାପରେ ଆଦର୍ଶକ ସେଇଠି ଟିକେ ରୋମାଣ୍ଟିକ ମୁଡ୍ ହେଇଯିବ। ସେ ପଲ୍ଲବୀଙ୍କ ହାତକୁ ଧରିଥିବେ, ଛାଡ଼ୁନଥିବେ। ତାପରେ ପଲ୍ଲବୀ କହିବେ, ଆଦର୍ଶ ଛାଡ଼, କ'ଣ କରୁଛ? ଛାଡ଼। ଆଉ ଆଦର୍ଶ ହାତ ନ ଛାଡ଼ି ସେମିତି ଧରିଥିବେ। ଆଉ ମଉକା ଦେଖି ପଲ୍ଲବୀଙ୍କୁ ଗୋଟେ କିସ୍ କରିଦେବେ। ତାପରେ ପଲ୍ଲବୀ କହିବେ, ଆଦର୍ଶ ତୁମେ ବହୁତ ଦୁଷ୍ଟ ହେଇଗଲଣି। ତାପରେ ଆଦର୍ଶ କହିବେ, ତୁମ ବାପାଙ୍କ ସ୍ୱପ୍ନରେ ତୁମ ଏଫର୍ଟ ଦେଖି ମୋତେ ବହୁତ ଖୁସି ଲାଗୁଛି। ବଟ୍ ବି ଆଲର୍ଟ ମାଇ ୱାଇଫ୍। ମୋତେ ଲାଗୁଛି କି ବହୁତ ବଡ଼ ଝଡ଼ ଆସିବାକୁ ଯାଉଛି। ତାପରେ ପଲ୍ଲବୀ କହିବେ, ତୁମେ ଚିନ୍ତା କରନି ଆଦର୍ଶ। ଯିଏ ଝଡ଼କୁ କାଟି ଆକାଶରେ ଉଡ଼ିବା ପାଇଁ ଆଶା ରଖିଛି, ସେ ଝଡ଼କୁ ସାମ୍ନା କରିବାର ସାହସ ବି ରଖିଛି। ତାପରେ ଆଦର୍ଶ କହିବେ, ଦ୍ୟାଟ୍ସ ଲାଇକ୍ ମାଇ ସୁଇଟ୍ ୱାଇଫ୍, ଅଲ୍ ଦ ବେଷ୍ଟ। ଏମିତି କହି ଆଦର୍ଶ ଅଫିସକୁ ଚାଲିଯିବେ।